एबे ही सब्सक्राइब करों तो ऑलिवुड फैंस यूट्यूब चैनल को और बेल आइकन को प्रेस करों तो लेटेस्ट वीडियो सबुट प्रथमे देखिबा पाएं। हेलो फ्रेंड्स, नूतन वर्षर अनेक अनेक शुभेच्छा और शुभकामना। एहि वर्षटी आपण मानो पाएं बेस सुखमय एवं मंगलमय हेउ। आज आपण को जन्म तारीख रु जानिबा वर्ष 2019 आपण मानो पाएं केमिति रहिबो। 1 10 19 एवं 28 तारीख रे जन्म ग्रहण करथिया व्यक्ति को मूल्यांक हेउछि 1 ए वर्षटि आपणक लागि उन्नति और प्रगति कारक रहिबो। लंबा समय धरी स्थगित थिबा कार्य पूरा होइ जिवो। व्यापार वृत्ति रे जथेष्ट लाभ पाइबे। मे रु अगस्ट मास मध्ये रे चाकरी अन्वेषण रे थिबा व्यक्ति विशेष को बढ़िया चाकरी मिलिबो। सरकारी चाकरिया को ए वर्ष प्रमोशन मिलिबार प्रबल संभावना रहिछि। राजनीति क्षेत्र रे थिबा व्यक्ति मानक लागि वर्षटि भल रहिबो। दल और संगठन रे आपणकर स्थिति मजबूत हेबो। पारिवारिक जीवन सुखमय और शांतिमय हेबो। अविवाहित माने जनवरी जुलाई एवं अगस्त मासरे प्रेम आलाप पाई चमत्कार सुजोग पाइबे। डाक्तरी और इंजीनियरिंग छात्रों को लागि वर्षटी खूब भल रहिबो। शारीरिक और मानसिक दृष्टि खूब सुस्थ रहिबे। आपणकर शुभ फल पाई किछि परामर्श। योगासन, सूर्य नमस्कार आसन, शुभ रत्न माणिक्य और गार्नेट, शुभ स्थान अनुगुल गोपालपुर एवं चंडीगढ़। 2/11/20 एवं 29 तारीख रे जन्म ग्रहण करथिबा व्यक्ति को मूल्यांक हेउछि 2। ए वर्ष आपण को क्यारियर मामला रे भल परिणाम प्राप्त हेबो। मार्च रु जुलाई मास मध्ये रे अपार धन लाभर संभावना रहिछि। कलाकारक लागि सुवर्ण सुजोग। बड़ प्रोडक्शन संस्था रे अनुबंध पाइबे। कृषि गणमाध्यम ट्रैवल एजेंसी और ठंडा पानीय व्यवसायी माने ए वर्ष जथेष्ट सफलता और लाभ पाइबे। फाइन आर्ट स्मृतिशील कवि और लेखकों पर वर्षटी उत्कृष्ट रहिबो। ए वर्ष पारिवारिक और वैवाहिक जीवन भल हेबो। विवाह योग्य युवती लागि ए वर्ष विवाहर सुजोग। इंजीनियरिंग और आईन छात्र माने ए वर्ष खूब भल करिबे। जेउ मानकर पेट रोग अछि सेमाने फेब्रुवारी अगस्त और नवंबर मासरे खाद्य पानीय प्रति सजग रुहंतु। आपणकर शुभ फल पाई किछि परामर्श। योगासन, मयूरासन, सर्वांगासन, पादासन और पवनमुक्त आसन, शुभ रत्न मोती और चंद्रकांत मणि, शुभ स्थान नवरंगपुर तालचेर और मथुरा। 3/12/21 और 30 तारीख में जन्म ग्रहण करथिबा व्यक्ति मूल्यांक हेउछि 3। ए वर्ष आपण बहुत बढ़िया रहिबो। आपण को क्यारियर पर नुआ सुजोग। धनागम व्यावसायिक सफलता सबकिछि एही वर्षटी रे पाई परिबे। शेयर बाजार रे अर्थ निवेश करंतु। देखिबे वर्ष शेष बेलकु लाभ आपण को आशा को टपि जीव। आपण व्यवसाय चाकरी क्षेत्र रे ढिला हुंतु नाही। विशेष कर अगस्ट सेप्टेम्बर 2 मास आपण सतर्क न रहिले हैरान रे पड़ि पारंती। वर्ष आरंभरु घरोई वातावरण शांतिमय और सुखमय रहिबो। प्रेमिक प्रेमिकांक लागि वर्षटी खूब भल। परिवार वर्गक सहमति रे विवाह करि पारिबे। छात्र छात्री माने भल करिबे। परीक्षा और साक्षात्कार रे आशानुरूप फल पाइबे। जे माने मधुमेह और स्नायुविक रोग रे पीड़ित अछन्ति सेमाने अगस्त सेप्टेम्बर मास रे स्वास्थ्य रे विशेष जत्न नियंतु। आपणकर शुभ फल पाई किछि परामर्श। योगासन, शीर्षासन, धनुरासन और सूर्य नमस्कार आसन, शुभ रत्न हेउछि पुष्परागमणि और पीतटपाज, शुभ स्थान हेउछि कोणार्क बारिपदा और अमृतसर। 4/13/22 और 31 तारीख में जन्म ग्रहण करथिया व्यक्ति मूल्यांक हेउछि 4। ए वर्षटी आपणक लागि बहुत उत्तम और उपलब्ध भरा रहिबो। आपण निज परिश्रम फल दिगुणा पाइबे। जो माने नुआ व्यवसाय करबाक आग्रही सेमाने सरकारी सहयोग मध्य पाइबे। शिल्पपति माने कोनोसी पुरस्कार द्वारा सम्मानित होई पारंती। फेब्रुवारी रु एप्रिल मास मध्य रे अल्प परिश्रम करी जथेष्ट लाभ पाइबार इच्छा परिहार करंतु। एहा आपनकु अधिक असुविधा रे पकाइ पारे। चाकरी किंबा राजनीति क्षेत्र रे थिया व्यक्ति माने कोनोसी सम्मानजनक पदवी को मनोनीत होई पारंती। अभिभावक बा कोनोसी आत्मीयंकर असुस्थता, पत्नीक सहित सामयिक झगड़ा आपणक शांत मन को अशांत कर तोलिब। मे रु जुलाई मास मध्ये परिस्थिति रे परिवर्तन आसीब। एही समय रे सपरिवार सहित मनोरम स्थान को छुट्टी कटाइबाक जाई पारंती। छात्र छात्रींकर लेखापढ़ा रे एकाग्रता दिन प्रतिदिन वृद्धि हेबो। जेउ मानकर उच्च रक्तचाप और गैस्ट्रिक अछि सेमाने स्वास्थ्य संबंध रे सतर्क रुहंतु।
ଆପଣଙ୍କର ଶୁଭ ଫଳ ପାଇଁ କିଛି ପରାମର୍ଶ। ଯୋଗାସନ, ସୂର୍ଯ୍ୟ ନମସ୍କାର, ଶୀର୍ଷାସନ, ସର୍ବାଙ୍ଗାସନ ଓ ସେବାସନ। ଶୁଭ ରତ୍ନ ହେଉଛି ନୀଳା ଓ ଗୋମେଦ। ଶୁଭ ସ୍ଥାନ ହେଉଛି ଭଦ୍ରକ, ଗଞ୍ଜାମ ଓ ବିଶାଖାପାଟଣା। 5, 14 ଓ 23 ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୂଲ୍ୟାଙ୍କ ହେଉଛି 5। ସକାରାତ୍ମକ ଭାବନା ଓ ପ୍ରୟାସ ଆପଣଙ୍କୁ ଧୀରେ ଧୀରେ ସଫଳତା ଆଡ଼କୁ ଆଗେଇ ନେଇଯିବ। ମାର୍ଚ୍ଚ ଏପ୍ରିଲ ମାସରେ ପଇସା ନେଣଦେଣ ସାବଧାନରେ କରିବା ଆବଶ୍ୟକ। ଜୁନ୍ ଜୁଲାଇ ମାସରେ ବେପାର ବଣିଜରେ ଆଶାଠୁ ଅଧିକ ଲାଭ ପାଇପାରିବେ। ସରକାରୀ ଚାକିରିଆଙ୍କୁ ସରକାରଙ୍କ କୌଣସି ଯୋଜନାରୁ ଫାଇଦା ହେବ। ଖେଳାଳିମାନଙ୍କ ଲାଗି ଏହା ଏକ ଆହ୍ୱାନର ବର୍ଷ। ପାରିବାରିକ ସ୍ଥିତି ଚିନ୍ତାଜନକ ରହିପାରେ। ଯେଉଁମାନଙ୍କର ବୈବାହିକ ଜୀବନ ଅଶାନ୍ତି ଭିତରେ ଦେଇ ଯାଉଛି ସେମାନେ ପୃଥକ ପୃଥକ ରହିବେ କିମ୍ବା ଛାଡ଼ପତ୍ର ଦେଇପାରନ୍ତି। ଯଦି କୌଣସି ମତେ ବୁଝାମଣା କରି ରହିଯାଇପାରିବେ ତେବେ ଦେଖିବେ ବର୍ଷ ଶେଷ ବେଳକୁ ମନମାଳିନ୍ୟ ଦୂର ହୋଇଯାଇଛି। 28ରୁ 33 ବର୍ଷ ବୟସର ଯୁବତୀମାନେ ବିଦେଶରେ ବିବାହ କରିବେ। ଅବିବାହିତମାନେ ଅପେକ୍ଷା କରନ୍ତୁ। ହାସ୍ୟ, କୌତୁକ ଓ ପ୍ରେମଲୀଳା ପାଇଁ ଫେବୃଆରୀ, ଜୁନ୍, ଜୁଲାଇ ମାସରେ ବଢ଼ିଆ ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବା ପାଇଁ ଏକାଗ୍ରତା ସହିତ ଅଧିକ ପରିଶ୍ରମ କରନ୍ତୁ। ସାଧାରଣ ଭାବେ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଶୁଭ ଫଳ ପାଇଁ କିଛି ପରାମର୍ଶ। ଯୋଗାସନ, ସବାସନ, ପଦ୍ମାସନ ଓ ରେକି। ଶୁଭ ରତ୍ନ ହେଉଛି ପାନ୍ନା ଓ ଫିରୋଜା। ଶୁଭ ସ୍ଥାନ ହେଉଛି ଯାଜପୁର, ଟିଟିଲାଗଡ଼ ଓ କାନପୁର। 6, 15 ଓ 24 ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୂଲ୍ୟାଙ୍କ ହେଉଛି 6। ଏ ବର୍ଷ ଜୀବନକୁ ନୂଆ ଠିକଣା ଆଡ଼କୁ ଆଗେଇ ନେଇଯିବା ପାଇଁ ବଢ଼ିଆ ସୁଯୋଗ ଆସିବ। ମାର୍ଚ୍ଚରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କୁ ବିବିଧ କ୍ଷେତ୍ରରେ ଆର୍ଥିକ ଲାଭ ମିଳିବ। ଆପଣ କାରବାର ବୃଦ୍ଧି ଲାଗି ବିଦେଶ ଯାତ୍ରା କରିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସୀମା ବଢ଼ାଇବେ। ବିରୋଧୀମାନେ କ୍ଷତି କରିବାକୁ ଷଡ଼ଯନ୍ତ୍ର ରଚିଲେ ବି କିଛି କରିପାରିବେ ନାହିଁ। ସିନେମା ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଚାକିରି ତଲାସରେ ଥିବା ମହିଳାମାନେ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ରାଜ୍ୟ ବାହାରେ ଚାକିରି ପାଇବେ। ପାରିବାରିକ ଦାୟିତ୍ୱ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କ ଠାରୁ ଢେର ସାରା ପ୍ରେମ ପାଇବେ। ପ୍ରେମିକ ପ୍ରେମିକାମାନେ ଏ ବର୍ଷ ବିବାହ ସୁଖ ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କ ଲାଗି ସକାରାତ୍ମକ ସମୟ। ପରିଶ୍ରମ ଅନୁସାରେ ପରୀକ୍ଷାରେ ଖୁବ୍ ଭଲ କରିବେ। 2018ରେ ଯେଉଁମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇଥିଲା ଏ ବର୍ଷ ତାହା ସମାଧାନ ହୋଇଯିବ। ଆପଣଙ୍କର ଶୁଭ ଫଳ ପାଇଁ କିଛି ପରାମର୍ଶ। ଯୋଗାସନ, ସଲଭାସନ ଓ ସ୍ୱଚ୍ଛ ଶୁଦ୍ଧ ବାୟୁରେ ଦୀର୍ଘ ଶ୍ୱାସ ନେବା ଦରକାର। ଶୁଭରତ୍ନ ହୀରା ଓ ଶ୍ୱେତ ବୈକ୍ରାନ୍ତ ମଣି। ଶୁଭ ସ୍ଥାନ ହେଉଛି ଢେଙ୍କାନାଳ, ନୀଳଗିରି ଓ ଚେନ୍ନାଇ। 7, 16 ଓ 25 ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୂଲ୍ୟାଙ୍କ ହେଉଛି 7। ଏ ବର୍ଷଟି ଆପଣଙ୍କ ଲାଗି ସ୍ୱାଗତ ନେଇ ଆସୁଛି। ଆପଣ ନିଜର ସ୍ୱପ୍ନକୁ ସାକାର କରିପାରିବେ। ଏପ୍ରିଲ ଜୁନ୍ ମାସ ମଧ୍ୟରେ ଆୟର ନୂଆ ସ୍ରୋତ ପ୍ରାପ୍ତ ହେବ। ମହିଳା ଶିଳ୍ପୋଦ୍ୟୋଗୀମାନେ ଏ ବର୍ଷ ଖୁବ୍ ଭଲ କରିବେ। ଫିଲ୍ମ ଓ ଟେଲି କଳାକାରମାନେ ଭଲ ବ୍ୟାନର ଫିଲ୍ମ ଓ ଧାରାବାହିକରେ କାମ କରିବାର ସୁଯୋଗ ପାଇବେ। ରାଜନୀତି କରୁଥିବା ବ୍ୟକ୍ତିମାନେ ଏ ବର୍ଷ କେନ୍ଦ୍ରୀୟ ମନ୍ତ୍ରୀ ଓ ଦଳର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ବ୍ୟକ୍ତିଙ୍କ ସହିତ କାମ କରିବାର ଅବସର ପାଇବେ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଢିଲା ହୁଅନ୍ତୁ ନାହିଁ। ବିଶେଷ କରି ଜାନୁଆରୀ, ମାର୍ଚ୍ଚ, ଜୁଲାଇ, ସେପ୍ଟେମ୍ବର ଓ ଡିସେମ୍ବର ମାସରେ ଆପଣ ସତର୍କ ନ ରହିଲେ ହଇରାଣରେ ପଡ଼ିପାରନ୍ତି। ଏ ବର୍ଷ ନୂଆ ଭବନ ଓ କାର୍ କିଣିପାରନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ। ଯଦି ଆପଣ ଏକାନ୍ତବର୍ତ୍ତୀ ପରିବାରରେ ରହୁଥାନ୍ତି ତେବେ ସେପ୍ଟେମ୍ବର ଓ ଡିସେମ୍ବର ମାସ ବେଳକୁ ଅଲଗା ରହିବେ। ଛାତ୍ରଛାତ୍ରୀଙ୍କ ଲାଗି ବର୍ଷଟି ଉତ୍କୃଷ୍ଟ ରହିବ। ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ଉଚ୍ଚଶିକ୍ଷା ଲାଗି ବିଦେଶ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ଯେଉଁମାନଙ୍କର ପେଟ ରୋଗ ଅଛି ସେମାନେ ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ଆପଣଙ୍କର ଶୁଭ ଫଳ ପାଇଁ କିଛି ପରାମର୍ଶ। ଯୋଗାସନ, ସୂର୍ଯ୍ୟ ନମସ୍କାର ଆସନ ଓ ସର୍ବାଙ୍ଗାସନ। ଶୁଭ ରତ୍ନ ହେଉଛି ଚନ୍ଦ୍ରକାନ୍ତ ମଣି ଓ ବୈଦୁର୍ଯ୍ୟ ମଣି। ଶୁଭ ସ୍ଥାନ ହେଉଛି ଭୁବନେଶ୍ୱର, ସୋନପୁର ଓ କୋଲକାତା। 8, 17 ଏବଂ 26 ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୂଲ୍ୟାଙ୍କ ହେଉଛି 8। ଚାକିରି, ବେପାର ଓ ଆର୍ଥିକ ଦୃଷ୍ଟିରୁ ଏ ବର୍ଷଟି ଉଲ୍ଲେଖନୀୟ ହେବ। ବର୍ଷର ପ୍ରଥମ 4 ମାସ ବୈଦେଶିକ ବେପାର ବଣିଜରେ ପ୍ରଚୁର ଲାଭ ପାଇବେ। ଚାକିରିଜୀବୀଙ୍କ ଲାଗି ସୁବର୍ଣ୍ଣ ସୁଯୋଗ। ସେମାନେ ଏହି ସମୟ ଭିତରେ ପଦୋନ୍ନତି ପାଇପାରିବେ। ଖେଳାଳିମାନେ ପ୍ରତିଯୋଗିତାରେ ଭଲ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ବର୍ଷଟି ଭଲ ରହିବ। ଦେଶର ଜଣାଶୁଣା ନେତାଙ୍କ ସହିତ ସମ୍ପର୍କ ମଜବୁତ ହେବ। ପରିବାରରେ ବୟୋଜ୍ୟେଷ୍ଠ କିମ୍ବା ବନ୍ଧୁବର୍ଗରେ କାହାରି ଅସୁସ୍ଥତା ଓ ପତ୍ନୀଙ୍କ ସହିତ ସାମୟିକ ଝଗଡ଼ା ଆପଣଙ୍କ ମନରେ ଉତ୍ତେଜନା ସୃଷ୍ଟି କରିବ।
ସେପ୍ଟେମ୍ବର ମାସ ବେଳକୁ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ସୁଖକର ହେବ। ବନ୍ଧୁବର୍ଗ ଗଢ଼ିବେ। ନୂଆ କାମରେ ବଡ଼ ସହରକୁ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଏକମନା ହୋଇ କଠିନ ପରିଶ୍ରମ କରନ୍ତୁ। ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଲିଭର ଓ ମୂତ୍ରଯନ୍ତ୍ର ସମସ୍ୟା ପ୍ରତି ଯତ୍ନ ନିଅନ୍ତୁ। ଆପଣଙ୍କର ଶୁଭଫଳ ପାଇଁ କିଛି ପରାମର୍ଶ। ଯୋଗାସନ, ସୂର୍ଯ୍ୟ ନମସ୍କାର ଆସନ, ଭୁଜଙ୍ଗାସନ ଓ ଶୀର୍ଷାସନ। ଶୁଭରତ୍ନ ହେଉଛି ନୀଳା ଓ ଏମେଥିଷ୍ଟି। ଶୁଭ ସ୍ଥାନ ହେଉଛି କଟକ, ବାଲେଶ୍ୱର ଓ ରାମେଶ୍ୱରମ୍। 9, 18 ଓ 27 ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୂଲ୍ୟାଙ୍କ ହେଉଛି 9। ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଏ ବର୍ଷଟି ଆପଣଙ୍କୁ ଢେର ସୁଯୋଗ ଆଣିଦେବ। ମାର୍ଚ୍ଚରୁ ଜୁଲାଇ ମାସ ମଧ୍ୟରେ ଧନ ଲାଭର ପ୍ରବଳ ସମ୍ଭାବନା ରହିଛି। ଷ୍ଟକ୍ ମାର୍କେଟରେ ଚ୍ୟାଲେଞ୍ଜ ନିଅନ୍ତୁ। ଜୁଲାଇ ସେପ୍ଟେମ୍ବର ମାସରେ ଶିଳ୍ପ ସଂସ୍ଥା ଗଢ଼ିବାର ସୁଯୋଗ ମିଳିବ। ଚାକିରିରେ ପଦୋନ୍ନତି ଓ ମନ ଚାହୁଁଥିବା ଅଞ୍ଚଳକୁ ବଦଳି ହେବେ। ଆଇନ ବ୍ୟବସାୟ କ୍ଷେତ୍ରରେ ଥିବା ମହିଳାମାନେ ବହୁ ସଫଳତା ହାସଲ କରିବେ। ବ୍ୟକ୍ତିଗତ ଜୀବନରେ ଗତ ବର୍ଷ ଯେଉଁ ସବୁ ସମସ୍ୟା ସୃଷ୍ଟି ହୋଇଥିଲା ତାହା ଏ ବର୍ଷ ଅପସରିଯିବ ଏବଂ ନୂତନ ବୁଝାମଣା ମଧ୍ୟ ସୃଷ୍ଟି ହୋଇପାରିବ। ପ୍ରେମ ଜୀବନ ପାଇଁ ବର୍ଷଟି ଉତ୍ତମ। ଜୁନ୍ ଜୁଲାଇ ମାସରେ ପ୍ରିୟତମଙ୍କ ସହିତ ବାହାରକୁ ବୁଲି ଯାଇପାରନ୍ତି। ଛାତ୍ରଛାତ୍ରୀଙ୍କ ଲାଗି ବର୍ଷଟି ବରଦାନ ସାବିତ ହେବ। ଯେଉଁମାନେ ଉଚ୍ଚଶିକ୍ଷା ଲାଗି ବିଦେଶକୁ ଯିବାକୁ ଭାବିଛନ୍ତି ସେମାନଙ୍କର ଆଶା ଏ ବର୍ଷ ପୂରା ହୋଇପାରେ। ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗୀମାନେ ଫେବୃଆରୀ, ମାର୍ଚ୍ଚ, ଅକ୍ଟୋବର ଓ ନଭେମ୍ବର ମାସରେ ଡାକ୍ତରଙ୍କ ପରାମର୍ଶରେ ରୁହନ୍ତୁ। ଆପଣଙ୍କର ଶୁଭଫଳ ପାଇଁ କିଛି ପରାମର୍ଶ। ଯୋଗାସନ, ସୂର୍ଯ୍ୟ ନମସ୍କାର ଆସନ ଓ ହଠ ଯୋଗ କ୍ରିୟା। ଶୁଭରତ୍ନ ରକ୍ତ ପ୍ରବାଳ ଓ ଗାର୍ନେଟ୍। ଶୁଭ ସ୍ଥାନ ନୟାଗଡ଼, ଜୟପୁର ଓ ଜଲପାଇଗୁଡ଼ି। ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ଆପଣଙ୍କ ଜନ୍ମ ତାରିଖକୁ ନେଇ ବର୍ଷ 2019 ଆପଣଙ୍କ ପାଇଁ କେମିତି କଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।